ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଏଇ ସାଧାରଣ ପାଣି ବା ଜଳ ଉପରେ। ବହୁତ ଭଉଣୀମାନେ ସକାଳୁ ପାଣି ପିଇନଥାନ୍ତି, ତେଣୁ ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ବଢ଼ିଥାଏ। ଉଦରଜନିତ ବିକୃତି, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଆସ୍ତେ ଆସ୍ତେ ବାତ ସମସ୍ୟା ବଢ଼ିଥାଏ। ଆଣ୍ଠୁ ଗଣ୍ଠି ବଥା ଦରଜ ହୋଇଥାଏ, ଅଣ୍ଟା ଦରଜ ହୋଇଥାଏ। ଏସବୁର ମୁଖ୍ୟ କାରଣ ହେଉଛି ଏହି ଜଳ। ଆମେ ଯଦି କିପରି ଭାବରେ ଜଳ ପିଇବା ଉଚିତ, ତାହା ଆମେ ସମସ୍ତେ ଜାଣି ରଖିବା ଉଚିତ। ଜଳ ଯଦି ଆମେ ଠିକ୍ ଭାବରେ ନ ପିଇବା, ତାହେଲେ ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ପୀଡ଼ିତ ହୋଇଥାଉ। ଆସ୍ତେ ଆସ୍ତେ ରକ୍ତ ମୋଟା ହୋଇଯାଇଥାଏ, ପରିସ୍ରା ମୋଟା ହୋଇଯାଇଥାଏ, ପରିସ୍ରା ଗାଢ଼ ହୋଇଥାଏ, ପରିସ୍ରା ହଳଦିଆ ହୋଇଥାଏ। କିଡ଼ନୀ ଉପରେ ତା'ର ପ୍ରେସର ପଡ଼ିଥାଏ, କିଡ଼ନୀ ଉପରେ ତା'ର ଚାପ ପଡ଼ିଥାଏ। ତେଣୁ କିଡ଼ନୀ ବି ଖରାପ ହେବାକୁ ଲାଗିଥାଏ। ଏହି ପାଣି ଜଳ ଚିକିତ୍ସା କୁହାଯାଇଥାଏ। ଏହି ଜଳକୁ ଜଳ ଚିକିତ୍ସା କୁହାଯାଇଥାଏ। ଆମେ ପ୍ରତିଦିନ ସକାଳୁ ଉଠିକି ନିୟମିତ ଭାବରେ 3 ଗ୍ଲାସ୍ ପାଣି, 3ରୁ 4 ଗ୍ଲାସ୍ ପାଣି ପିଇପାରିବା। ସକାଳୁ ସକାଳୁ ଦାନ୍ତ ନ ଘଷି ଯଦି ପାଣି ପିଅନ୍ତି, ପାଟି ନ ଧୋଇକରି, ତାହେଲେ ଆପଣଙ୍କ ପାଟିରେ ଯେଉଁ କ୍ଷାର ଅଂଶ ରହିଛି, ତାହା ଆପଣ ପେଟ ଭିତରକୁ ଯାଇକି ପେଟର ଏସିଡ଼ିଟିକୁ ଦୂର କରିଥାଏ। ଆକୁ ହିଁ ଜଳ ଚିକିତ୍ସା କୁହାଯାଇଥାଏ। ସକାଳୁ ସକାଳୁ ଯେଉଁମାନଙ୍କ ଶରୀର ସୁସ୍ଥ ଅଛି, ଯେଉଁମାନେ ପିଇ ପାରୁଛନ୍ତି, ଥଣ୍ଡା ପାଣି ପିଅନ୍ତୁ। ଯେଉଁମାନଙ୍କ ପେଟ ସଫା ହେଉନି, ଯେଉଁମାନଙ୍କର ଗ୍ୟାସ୍ ରହୁଛି, ଆପଣଙ୍କର ଆଣ୍ଠୁ ଅଣ୍ଟା ଦରଜ ରହୁଛି, ସବୁବେଳେ ଯଦି ଆପଣଙ୍କୁ ଥଣ୍ଡା ରହୁଛି, ତାହେଲେ ଆପଣ କ'ଣ କରିବେ? ଟିକେ ଗରମ କରିବେ, ନଖ ଉଷୁମ ପାଣି, ଅଳ୍ପ ଉଷୁମ ଥିବ, ସେହିପରି ପାଣି ପିଇବା ଉଚିତ। ଯେଉଁମାନଙ୍କର ଏଇସବୁ ସମସ୍ୟା ରହୁଛି, ଓଜନ କମାଇବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଥଣ୍ଡା ସବୁବେଳେ ରହୁଛି, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ରହୁଛି, ଏସିଡ଼ିଟି ରହୁଛି, ହଜମ ହେଉନି, ସେମାନେ ଦିନ ତମାମ ବି ଯେତେବେଳେ ପିଉଛନ୍ତି, ଗରମ ପାଣି ପିଇବା ଉଚିତ। ସକାଳୁ ସକାଳୁ ଯଦି ଆପଣ ଏଇ ଜଳ 2ରୁ 3 ଗ୍ଲାସ୍ ଯଦି ପିଇଲେ, ପ୍ରଥମେ ପ୍ରଥମେ ଅଭ୍ୟାସ କରିପାରିବେନି, ଏକାଥରେ 2-3 ଗ୍ଲାସ୍ ପିଇପାରିବେନି, କିଛି କଥା ନାହିଁ। ଆପଣ ଅଧ ଗ୍ଲାସ୍ଠୁ ଆରମ୍ଭ କରନ୍ତୁ। ଅଧ ଗ୍ଲାସ୍, ତାପରେ ଗୋଟେ ଗ୍ଲାସ୍, ତାପରେ 2 ଗ୍ଲାସ୍। ଗୋଟେ ସପ୍ତାହକୁ ବଢ଼େଇ ବଢ଼େଇକରି ଆପଣ ଗୋଟେ ମାସେ ଭିତରେ 2ରୁ 3 ଗ୍ଲାସ୍ ପିଇପାରିବେ। ଏହି ପାଣି ପିଇବା ଦ୍ୱାରା କ'ଣ ହେଇଥାଏ ନା, ଆପଣ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଦୂର ହୋଇଥାଏ, ଆପଣଙ୍କର ହଜମ ଶକ୍ତି ବଢ଼ିଥାଏ, ପାଚନ ତନ୍ତ୍ର କ୍ରିୟା ଠିକ୍ ରହିଥାଏ, ଆପଣଙ୍କର ରକ୍ତ ଜମାଟ ବାନ୍ଧି ନଥାଏ, ମୋଟା ହେଇନଥାଏ, ରକ୍ତ ପତଳା ହେଇଥାଏ, ଯାହାଦ୍ୱାରା କି ରକ୍ତ ସଞ୍ଚାଳନ ଠିକ୍ ଭାବେ ହେଇପାରିଥାଏ। ତା ସହିତ ପରିସ୍ରା ଜନିତ ବହୁତ ସମସ୍ୟା ଦୂର ହୋଇଥାଏ। ପାଣି ପିଇବା ଦ୍ୱାରା ଆପଣଙ୍କର କିଡ଼ନୀ ଉପରେ ଅଧିକା ପ୍ରେସର ପଡ଼ିନଥାଏ। ତେଣୁ ଆପଣ ଏହି ପାଣିକୁ ନିୟମିତ ଭାବରେ ସକାଳୁ ସକାଳୁ ଉଠୁ ଉଠୁ ପାଣି ପିଅନ୍ତୁ 2ରୁ 3 ଗ୍ଲାସ୍। ତା ବାଦେ ଆପଣ ଖାଇବା ମଝିରେ ପାଣି ପିଅନ୍ତୁ ନାହିଁ। ଦିନକୁ କମ୍ ସେ କମ୍ 2ରୁ 4 ଲିଟର ପାଣି ପିଇବା ଉଚିତ। ବହୁତ ଲୋକ କେବଳ ଭାତ ଖାଇଥାନ୍ତି, ଭାତ ଖାଇଲା ବେଳେ ପାଣି ପିଇଥାନ୍ତି, କିନ୍ତୁ ଭାତ ଖାଇବା ସମୟରେ ପାଣି ପିଅନ୍ତୁ ନାହିଁ। ଭାତକୁ ଭଲ ଭାବରେ, ଖାଦ୍ୟକୁ ଚୁବେଇକରି ଖାଆନ୍ତୁ। ଖାଦ୍ୟ ଖାଇବାର ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଆପଣ ପାଣି ପିଅନ୍ତୁ, ଯାହାଦ୍ୱାରା କି ଆପଣ ଶରୀର ସୁସ୍ଥ ରହିବ। ପାଣି ପିଇବା ଦ୍ୱାରା ଆପଣଙ୍କ ବହୁତ ସମସ୍ୟା ଦୂର ହୋଇପାରିବ। ତେଣୁ ଆସନ୍ତୁ, ଆମେ ଏହି ଜଳକୁ କିପରି ଭାବରେ ପିଇବା, ଠିକ୍ ଭାବରେ ପିଇବା ଆଉ ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ରହୁଛି, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଏତିକି, ନମସ୍କାର।